କି ହସ ବିଦ୍ୟାର ନା ତିନିଥର ମରିଯିବା ମୋତେ ଇଚ୍ଛା ହଉଛି, ଟିକେ ହସିଦେଲ। ଆରେ ହସିବା ପାଇଁ ବି ନା ନା କେମିତି ହସିବା ପାଇଁ ନା। ଆଉ ତାହେଲେ ମତେ ଗୋଟେ ଗେଲ କଲ କି ନା। ଆରେ ଆଜି ହୋଲି କିଛି ବି କରିପାରିବ ନାଇଁ ନାଇଁ। କଣଟା କରିପାରିବ? ହୋଲି ଖେଳିବେ। ହୋଲି ଖେଳିବ ମୁହଁରେ ଲଗେଇବ ନାଇଁ, ମୋର ତାଙ୍କେ ମନ କରିଛନ୍ତି ତମକୁ ମୁଁ ଲଗେଇ ଦଉଛି ହାପି ହୋଲି। ଆଉ ତମେ ପ୍ରେମିକ ପ୍ରବର ଚୂଡା ମଣି, ମୁଁ ଜାଣିଲି ଯେ ତମର ପ୍ରେମ ପ୍ରେମ ତମ ଜିନ୍ଦଗିରେ ହେଇପାରିବନି, ତମେ ଖାଲି ରିପୋର୍ଟିଂ କରିବ। ହଁ ଖାଲି ରିପୋର୍ଟିଂ କରିବ, ଖାଲି ରିପୋର୍ଟିଂ କରିବ। ଆଚ୍ଛା ଭାବ, ତମେ ରିପୋର୍ଟିଂ କରିବାକୁ ଯାଇଛ ଆଉ ଯୋଉଠିକି ଯାଇଛ ରିପୋର୍ଟିଂ କରିବାକୁ ସେଠି ବହୁତ ଜୋରରେ ହୋଲି ଖେଳଟା ହେଲା, ତମକୁ ବି ହୋଲି କରିଦେଲେ, ତମର ଆଇ କାର୍ଡ କିଏ ନେଇଗଲା? କ୍ୟାମେରା ବାଲା ତମକୁ ଚିହ୍ନି ପାରୁନି, ତମେ କ'ଣ କରିବ? ସେଇଟା ଭାରି ଅସୁବିଧା ହବ, ଚିହ୍ନି ପାରିବନି, ମୁଁ ଫେରିବି କେମିତି ଅଫିସକୁ? ଫେରିପାରିବିନି, ତମର ଆଇ କାର୍ଡ ବି ନଥିବ ନା। ପରା କ'ଣ କରିବ ସେଇ ସମୟରେ? ହୋଲି ଏନ୍ଜୟ କରିପାରିବ ନା ହୋଲିକୁ ନିନ୍ଦିବ? ଆଗ ହୋଲି ହୋଲିକୁ ଏନ୍ଜୟ କରିବି, ତାପରେ ଚିନ୍ତା କରିବି କେମିତି ଫେରିବି କେମିତି ଯିବି। ତା ମାନେ ହୋଲି ଆସୁ ବାରମ୍ବାର ଆସୁ ଏମିତି ରଙ୍ଗ ଭରି ଯାଉ? ହଁ ହୋଲି ଯେତେବେଳେ ବି ଆସୁ ଖୁସି ନେଇକି ଆସୁ, ବାରମ୍ବାର ଆସୁ ଏବଂ ସମସ୍ତେ ଏଇ ହୋଲିର ରଙ୍ଗରେ ରଙ୍ଗେଇ ହୁଅନ୍ତୁ। କ୍ୟା ବାତ ହେ, ଦେଖିଲ ମୁଁ ଆଗ କନସେପ୍ଟ ବୁଝିପାରୁନି, ସିନ୍ଦୁର ଲଗେଇକି ସେଇ ଯୋଉ ତେଲୁଗୁ ଫିଲ୍ମର ମା ଭଳିଆ ଦେଖାଉଛନ୍ତି, ବେକରେ ଇୟରଫୋନ, ନିଶଟା ତ ଭଲ ହେଇଛି ମାଗୁରିଆ, ସେ ପୁଣି ଦାନ୍ତ ଗୁଟୁକା ଗୁଟୁକା ହେଇଛି। ଧନ ଗୋଟେ ଗୀତ ଗାଇଦେ, ପବନ ବାହାରୁଛି କି ପାଟିରୁ, ଗୀତ ଗାଇବାକୁ କହିଲି, ନହେଲେ ପୁରା ଅଭିନୟ ଖୁଆଇ ଦେବି। କାନ୍ଦରେ ହାତ ପକେଇଥିଲି ବୋଲି କିଛି କହିପାରୁନଥିଲ, ଏବେ କୁହ। ମନ ପକ୍ଷୀ ଉଡିଯାଏ, ମନ ପକ୍ଷୀ ଉଡିଗଲା ଆଉ ଫେରୁନି, ଗଲା ଯେ ଯାଇଛି। ଆଚ୍ଛା ତମର କେତେ ଜଣ ଗୁଲୁଗୁଲୁ? ଗୁଲୁଗୁଲୁ ମାନେ ମାନେ ଜମା ଜାଣିନ, ଜମା ଜାଣିନ, କୁହ କେତେଟା ଗୁଲୁଗୁଲୁ? ଜାଣୁଛି ଇଏ ପ୍ରକୃତ ହୋଲିର ମଜା ନଉଛନ୍ତି, ହୋଲି ମୁହଁଟା ଧୋଇକିଆ ଧନ ମୁହଁ, ମୁଁ ଦେଖିବି ଟିକେ, ଆର ଆଧାର କାର୍ଡ ଚେକ୍ କରିବାକୁ ପଡିବ, ବିନା ଦେଖ ଏବେ ହୋଲି ମୁହଁରେ ଅଛି ସେ କିଛି ବି କହିଦେବେ କେହି ଜାଣିପାରିବେନି, ତ ମୁଁ ଆଉ ଟିକେ ତମକୁ ରଙ୍ଗୀନ କରିଦେଉଛି। ଆଚ୍ଛା ମ୍ୟାଡ଼ାମ୍, ଆପଣ ହୋଲିର ମଜା କେମିତି ନେଉଛନ୍ତି? ହୋଲି ଖେଳିକି ତୁମ ସହ ଫାଷ୍ଟ ତ ହାପି ହୋଲି, କଲର୍ ଲଗେଇବା ଆଉ ହୋଲି ଖେଳିବା, ହାପି ହୋଲି। ଥ୍ୟାଙ୍କ ୟୁ ମ୍ୟାଡ଼ାମ୍, ଟିକେ ଛିଡ଼ା ହେଇଯାଆନ୍ତୁ ମୋ ପାଇଁ। ଆପଣ କେବେ ଏମିତି ଟାଇମ୍ ଖୋଜିଛନ୍ତି ଯେ ହୋଲି ପୁରା ତଳେ ମାଟିରେ ଗଡ଼ିକି ସାର୍ଟ ଚିରିକି ଶେଷରେ ହୋଲି ନଥିବ, କାଦୁଅ ବୋଳା ବୋଳି ହେଇକି ହୋଲି କେବେ ଖେଳିଛନ୍ତି? ନା ସେମିତି କେବେ ହେଇନି, ସ୍କୁଲ ବେଳେ ଗାଁରେ ଖେଳା ହଉଥିଲା, ତା ପରଠୁ ଏତେ ହୋଲି ଖେଳା ହେଇନି, କିନ୍ତୁ ହୋଲି ବହୁତ ଭଲ ଲାଗେ ଖେଳିବାକୁ, ସମସ୍ତଙ୍କ ସହିତ ମିଶିକି, ଫ୍ୟାମିଲି ସହିତ, ବନ୍ଧୁବାନ୍ଧବଙ୍କ ସହିତ, ସମସ୍ତଙ୍କ ସହିତ ଖେଳିଲେ ହିଁ ମଜା ଲାଗେ ଆଉ ଖୁସି, ଆଉ ଏଇ ହୋଲି ସବୁବେଳେ ଆସୁଥାଉ। ଭଗବାନ କରନ୍ତୁ ସବୁବେଳେ ସମସ୍ତଙ୍କ ଲାଇଫରେ ଏମିତି କଲରଫୁଲ ଆସୁ, ହୋଲି ଆସୁ।